ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଏହି ଭିଡ଼ିଓରେ ଯେଉଁ ଲୋକମାନେ ଭତ୍ତା ପାଉଛନ୍ତି ସେଇ ବିଷୟରେ ଆମେ କିଛି ଆଲୋଚନା କରିବା। ଦେଖନ୍ତୁ, ଏବେ ତ ଆଗରୁ କ'ଣ କରୁଥିଲେ ନା ପଞ୍ଚାୟତରେ ଯାଇକି ସମସ୍ତେ ଭତ୍ତା ନେଇ ଆସୁଥିଲେ, କିନ୍ତୁ ଧୀରେ ଧୀରେ କ'ଣ ହେଇଛି ନା ଏବେ ସମସ୍ତଙ୍କର ଆକାଉଣ୍ଟକୁ ପଇସା ପଳେଇ ଆସୁଛି। ତ ଦେଖନ୍ତୁ, ଯେଉଁମାନେ ବି ନିଜ ଆକାଉଣ୍ଟରେ ଭତ୍ତା ପଇସା ପାଉଛନ୍ତି ସେମାନଙ୍କୁ କ'ଣ କରିବାକୁ ହବ ନା ତାଙ୍କ ବ୍ୟାଙ୍କକୁ ଯାଇକି ସେମାନେ କ'ଣ ଦେବା ଉଚିତ ନା KYC କରିନେବା ଉଚିତ। ଆଉ NPCIରେ ନିଜ କ'ଣ କରିବେ ନା ନିଜର ଆଧାରକୁ ଆକାଉଣ୍ଟ ସହ ଲିଙ୍କ କରିବେ, ଯୋଉଟାକୁ କି DBT କୁହାଯାଏ। ତାହେଲେ ଆପଣଙ୍କର ଯଦି DBT ଲିଙ୍କ ହେଇଯିବ ଆକାଉଣ୍ଟ ସହିତ, ତାହେଲେ ଆପଣଙ୍କ ଯେଉଁ ଭତ୍ତା ପଇସାଟା ଆପଣଙ୍କର ଜଲ୍ଦି ଆକାଉଣ୍ଟକୁ ଆସିପାରିବ, ଆଉ କୌଣସି ପ୍ରକାର ଡେରି ମଧ୍ୟ ହେବ ନାହିଁ। ତେଣୁ ଯେଉଁମାନେ ବି ଭତ୍ତା ପାଉଛନ୍ତି ସେ ପ୍ରଥମେ ନିଜର ବ୍ୟାଙ୍କକୁ ଯାଇକି ନିଜର ଖାତା ସାଙ୍ଗରେ ନିଜର ଆଧାରକୁ ଲିଙ୍କ କରିନିଅନ୍ତୁ, ଯାହାଦ୍ୱାରା କି ପଇସା ଆସିବାରେ ବିଳମ୍ବ ହେବ ନାହିଁ। ବହୁତ ଲୋକମାନେ ମଧ୍ୟ ଏଇଭଳି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ କି ପଇସା ପାଇପାରୁନାହାନ୍ତି, କାରଣ ତାଙ୍କର ଆକାଉଣ୍ଟ ସହ ଆଧାର କୌଣସି ଲିଙ୍କ ନଥାଏ। ସେଥିପାଇଁ ଏବେ ମଧ୍ୟ ଯାଇକି ଆପଣ ବ୍ୟାଙ୍କରେ KYC ଆଉ NPCIର ୱେବସାଇଟକୁ ଯାଇକି ଆପଣ DBT ଲିଙ୍କ କରିପାରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।